ଗଞ୍ଜାମ ଜିଲ୍ଲାରୁ ଆସିଛି ଏକ ବଡ଼ ଖବର। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଭିଜିଲାନ୍ସ ବିଭାଗର ବଡ଼ ଚଢ଼ାଉ। ଭଞ୍ଜନଗର ଜଳସେଚନ ପ୍ରକଳ୍ପର ସରକାରୀ ଯନ୍ତ୍ରୀ ପଞ୍ଚୁ ବେହେରାଙ୍କ ଘର ସହ ବିଭିନ୍ନ ସ୍ଥାନରେ ଏକା ସାଥିରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ବଡ଼ ଚଢ଼ାଉ କରାଯାଇଛି। ଭଞ୍ଜନଗର ଜଳସେଚନ ପ୍ରକଳ୍ପର ସରକାରୀ ଯନ୍ତ୍ରୀ ପଞ୍ଚୁ ବେହେରାଙ୍କ ସମ୍ପର୍କିତ ମୋଟ 5ଟି ସ୍ଥାନରେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ଏକା ସାଥିରେ ଚଢ଼ାଉ ଆରମ୍ଭ କରିଥିଲା। ଚଢ଼ାଉ ମଧ୍ୟରେ ବ୍ରହ୍ମପୁର ବସନ୍ତ ବିହାରରେ ଥିବା ତାଙ୍କ ବାସଭବନ, ଭଞ୍ଜନଗର ସରକାରୀ କ୍ୱାର୍ଟର ଓ ତାଙ୍କ ଅଫିସ, ପୋଲସରା ରାଣୀପଡ଼ାରେ ଥିବା ପୈତୃକ ଘର ସହିତ ବ୍ରହ୍ମପୁର ଭୀମନଗରରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ତଦନ୍ତ କରୁଛନ୍ତି। ସୂଚନା ଅନୁସାରେ ଚଢ଼ାଉ ସମୟରେ ବ୍ରହ୍ମପୁରରେ ଥିବା ଘରୁ ନଗଦ ଟଙ୍କା ସହ ସୁନା କଏନ୍ ଜବତ କରାଯାଇଛି। ସେହିପରି କିଛି ମୂଲ୍ୟବାନ ଦଲିଲ ଓ ସମ୍ପତ୍ତି ସମ୍ବନ୍ଧୀୟ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଏହି ଚଢ଼ାଉରେ ଅନେକ ଉଚ୍ଚପଦସ୍ଥ ଭିଜିଲାନ୍ସ ଅଧିକାରୀ ସାମିଲ ହୋଇଥିଲେ। ଭଞ୍ଜନଗର ବାସଭବନରେ ଡିଏସ୍ପି ଜଗବନ୍ଧୁ ଅଙ୍ଗାରିଆ, ରାଜେନ୍ଦ୍ର ନାୟକ, ଲିସାରାଣୀ ସେଠୀ ଓ ଶରତ ପାତ୍ର ପ୍ରମୁଖ ଅଧିକାରୀ ତଦନ୍ତ କାର୍ଯ୍ୟରେ ନିୟୋଜିତ ଥିଲେ। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତଦନ୍ତ ଜାରି ରଖିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ କେତେ ରହିଛି ତାହା ଖୋଜ ଖବର ଚାଲିଛି। ତଦନ୍ତ ପରେ ଆହୁରି ଅଧିକ ସୂଚନା ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଚଳିତ ଖବର।